ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି। ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ବହୁତ ହି ବଡ଼ ଉପହାର ଆପଣମାନଙ୍କ ପାଇଁ ଅଛି, ସେଇଟା ଆପଣମାନଙ୍କର ସିନିୟର ସିଟିଜେନ୍ କାର୍ଡ଼। ଦେଖନ୍ତୁ, ଏଇ କାର୍ଡ଼ ଯଦି ଆପଣ କରୁଛନ୍ତି ତ ମାଗଣାରେ ଆପଣମାନଙ୍କୁ ସବୁକିଛି ସୁବିଧା ମିଳିବ। ସମ୍ପୂର୍ଣ୍ଣ ଫାଇଦା ଆପଣମାନେ ଏଇ କାର୍ଡ଼ରୁ ଉଠେଇ ପାରିବେ। ତ ଏ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଆଲୋଚନା କରିବା ଏପ୍ଲାଏ ପ୍ରୋସେସ୍ କ'ଣ, ଆପଣମାନେ କେମିତି ଏପ୍ଲାଏ କରିବେ, କେଉଁ କେଉଁ ସୁବିଧା ଆପଣମାନଙ୍କୁ ମିଳିବ, ଘରେ ବସି ଏପ୍ଲାଏ କରିପାରିବେ ନା ଆପଣମାନଙ୍କୁ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ, ଏପ୍ଲାଏ କରିବା ପାଇଁ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟସ୍ ଦରକାର, କମ୍ପ୍ଲିଟ୍ ପ୍ରୋସିଡ଼ିଓର କ'ଣ, କେମିତି ଆପଣ ଫାଇଦା ଉଠେଇ ପାରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି ଏଇ ଭିଡ଼ିଓରେ। ଯଦି ଆପଣଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ତ ଆପଣମାନେ ନିଶ୍ଚୟ ଥରେ ଏଇ କାର୍ଡ଼କୁ ଆବେଦନ କରିକି ଦେଖନ୍ତୁ। ଭରପୁର ଫାଇଦା ଆପଣମାନେ ଏଇ କାର୍ଡ଼ରୁ ଉଠେଇ ପାରିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ଏତିକି କହିବି, ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବାକୁ ବିଲକୁଲ ହିଁ ଭୁଲନ୍ତୁ ନାହିଁ, କାହିଁକିନା ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆଗାମୀ ଦିନରେ ବହୁତ ସାରା ଏଇଭଳି ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ଆମେ କମ୍ପ୍ଲିଟଲି ଆଲୋଚନା କରିବା, ଷ୍ଟେପ୍ ୱାଇଜ୍ ଆଲୋଚନା କରିବା ଆପଣମାନଙ୍କର Social Security and Empowerment Person with Disability, ମାନେ ଆପଣମାନଙ୍କର ଯେଟା SSEPD କୁହାହେଉଛି। ଆପଣମାନଙ୍କର ଏଇ ମାନେ ଆପଣ ଏଇ ପୋର୍ଟାଲରେ ଯାଇକି ସବୁକିଛି କରିପାରିବେ, ଆପଣ ଆପ୍ଲାଏ କରିପାରିବେ। କେମିତି ଆବେଦନ କରିବେ, କେଉଁ କେଉଁ ଆପଣମାନଙ୍କର ଡକୁମେଣ୍ଟ ଦରକାର, କମ୍ପ୍ଲିଟଲି ମୁଁ ଷ୍ଟେପ୍ ୱାଇଜ୍ ଗୋଟେ ଗୋଟେ ଆଲୋଚନା କରୁଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲସେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଶେଷରେ ଆପଣମାନଙ୍କୁ ଜଣାପଡ଼ିଯିବ କି ଆପଣମାନେ ଆବେଦନ କେମିତି କରିବେ। ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା objective of senior citizen card Odisha। ଯଦି ଆପଣ ସିନିୟର ସିଟିଜେନ୍ କାର୍ଡ଼ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ତା'ର ଅବଜେକ୍ଟିଭ୍ସ କ'ଣ ରହିବ, କେଉଁ କେଉଁ ବେନିଫିଟ୍ ଆପଣମାନେ ପାଇବେ, କେଉଁ କେଉଁ ଜାଗାରେ ଆପଣମାନଙ୍କର ଏ କାର୍ଡ଼ ଆପଣଙ୍କୁ କାମରେ ଲାଗିବ। To provide benefit those people who are 60 year age or above। ଯଦି ଆପଣଙ୍କୁ 60 ବର୍ଷ ହେଇଛି ବା ତହିଁରୁ ଉର୍ଦ୍ଧ୍ୱ ହେଇଛି, ତ ଆପଣ ନିଶ୍ଚୟ ସିନିୟର ସିଟିଜେନ୍ କାର୍ଡ଼ ଆପ୍ଲାଏ କରିପାରିବେ। To provide beneficial help them the old age pension। ଆପଣମାନଙ୍କୁ ଓଲ୍ଡ ଏଜ୍ ପେନ୍ସନ୍ ନିଶ୍ଚୟ ଭାବରେ ଆପଣମାନଙ୍କର ମିଳିପାରିବ। ନେକ୍ସଟ ଆପଣମାନେ ଦେଖନ୍ତୁ, ଆଉ କ'ଣ ଆପଣମାନଙ୍କୁ ମିଳିବ ନା ଟୁ ପ୍ରୋଭାଇଡ଼ 50% ଆପଣମାନଙ୍କର ଡିସକାଉଣ୍ଟ ଅନ୍ ବସ୍ ଟିକେଟ୍। ବସ୍ରେ ଗଲାବେଳେ ଆପଣଙ୍କୁ 25%ର ଡିସକାଉଣ୍ଟ ମିଳିବ, ମାନେ 100 ଟଙ୍କାରେ ଆପଣମାନଙ୍କୁ 25 ଟଙ୍କା ଡିସକାଉଣ୍ଟ ମିଳିବ। ଟୁ ପ୍ରୋଭାଇଡ଼ ଆପଣମାନଙ୍କର train and air ticket, train ଆଉ ଏୟାର ଟିକେଟ୍ରେ ଆପଣଙ୍କୁ କନସେସନ୍ ମିଳିପାରିବ। ନେକ୍ସଟ ଆପଣ to ensure free health care in government hospital। Government ହସ୍ପିଟାଲରେ ଆପଣ ହେଲ୍ଥ କେୟାର ପାଇବେ। ଗଭର୍ଣ୍ଣମେଣ୍ଟରେ ତ ଏମିତି ଆପଣମାନଙ୍କୁ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ସରକାର ପ୍ରୋଭାଇଡ଼ କରୁଛନ୍ତି। ଟୁ ପ୍ରୋଭାଇଡ଼ ଇନକମ୍ ଟ୍ୟାକ୍ସ ଆପଣମାନେ 3 ଲାକ୍ସ ପାର୍ ଏନମ୍, ବର୍ଷକୁ ଆପଣମାନଙ୍କୁ 3 ଲକ୍ଷ ଟଙ୍କାର ଇନକମ୍ ଟ୍ୟାକ୍ସ ଛାଡ଼ ହେବ। ଯଦି ଆପଣ ବଡ଼ ବିଜନେସ୍ ଆଗରୁ କରିଛନ୍ତି ଆଉ ଏବେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତ ଆପଣମାନଙ୍କୁ 3 ଲକ୍ଷ ଟଙ୍କାର ଇନକମ୍ ଟ୍ୟାକ୍ସ ଆପଣମାନଙ୍କର ଛାଡ଼ ହେବ। ଏମିତି ଆପଣ ବହୁତ ସାରା ବେନିଫିଟ୍ ପାଇବେ। ଆହୁରି କିଛି ବେନିଫିଟ୍ ରହିଛି, ମୁଁ ଦେଖାଉଛି ଆଗକୁ ଆପଣମାନଙ୍କୁ, ଦେଖିନିଅନ୍ତୁ। ସବୁଠୁ ବଡ଼ ବେନିଫିଟ୍ ଆପଣମାନଙ୍କର to provide high interest rate in FD and RD। ଯଦି ଆପଣ ଫିକ୍ସড ଡିପୋଜିଟ୍ କରୁଛନ୍ତି କିମ୍ବା ଯଦି ଆପଣ RD କରୁଛନ୍ତି ଆପଣ, ତ ନିଶ୍ଚୟ ଭାବରେ ଆପଣ କ'ଣ ପାଇପାରିବେ ନା ନିଶ୍ଚୟ ଭାବରେ ଆପଣମାନେ କ'ଣ ପାଇପାରିବେ ନା ହାଇ ଇଣ୍ଟରେଷ୍ଟ ରେଟ୍ ପାଇବେ, କାହିଁକି ନା ବର୍ତ୍ତମାନରେ ବ୍ୟାଙ୍କରେ ବହୁତ ହି ଇଣ୍ଟରେଷ୍ଟ ରେଟ୍ କମିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ କିଛି ବର୍ଷ ଆଗରୁ ଯାହା ଇଣ୍ଟରେଷ୍ଟ ରେଟ୍ ଥିଲା, ଏବେ ବ୍ୟାଙ୍କରେ ନାହିଁ। ସବୁ ବ୍ୟାଙ୍କରେ ପ୍ରାୟତଃ 6 ପଏଣ୍ଟ ସମଥିଙ୍ଗ ହିଁ ଆପଣମାନଙ୍କର ଇଣ୍ଟରେଷ୍ଟ ରେଟ୍ ରହୁଛି। 7 ପଏଣ୍ଟରୁ ଅଧିକ ଆପଣମାନେ ନିଶ୍ଚୟ ସିନିୟର ସିଟିଜେନରେ ପାଇପାରିବେ। ଦେଖନ୍ତୁ, ପୋଷ୍ଟାଲରେ ସେ ବେନିଫିଟ୍ କିଛି ଆପଣମାନଙ୍କର କୃଷକମାନଙ୍କୁ କି ଏମିତି ସବୁ ଦିଆହେଇଛି। ଦେଖନ୍ତୁ, eligibility criteria for senior citizen card। Senior citizen card ଯଦି ଆପଣ ଆପ୍ଲାଏ କରିବେ, ତ ଏଲିଜିବିଲିଟି କ୍ରାଇଟେରିଆ ଜାଣିବା ନିହାତି ଆପଣମାନଙ୍କର ଦରକାର। ଆପ୍ଲିକେସନ୍ ମାଷ୍ଟ ବି, ତ ଆପଣମାନଙ୍କ ପାଖରେ କିଛି ଯୋଗ୍ୟତା ଥିବା ଦରକାର କି ଆପଣ ସିନିୟର ସିଟିଜେନ୍ କାର୍ଡ଼ ଆପ୍ଲାଏ କରିପାରିବେ। କେଉଁ ସବୁ ଯୋଗ୍ୟତା ଥିଲେ ଆପଣ ଏ କାର୍ଡ଼ ଆପ୍ଲାଏ କରିପାରିବେ, ଥରେ ଦେଖିନିଅନ୍ତୁ। ପୂର୍ବରୁ ଆମେ ଦେଖିନେଲେ କାର୍ଡ଼ରୁ ଆପଣମାନଙ୍କୁ କେଉଁ କେଉଁ ବେନିଫିଟ୍ ମିଳିବ। ଏବେ ଆମେ ଦେଖିବା କାର୍ଡ଼ରୁ ଆପଣମାନେ କେଉଁ କେଉଁ ଯୋଗ୍ୟତା ଆପଣମାନଙ୍କ ପାଖରେ ଅଛି, ଯାହାଫଳରେ ଆପଣ ସିନିୟର ସିଟିଜେନ୍ କାର୍ଡ଼ ଆପ୍ଲାଏ କରିପାରିବେ। Applicant must be permanent residence of Odisha state। ଯେହେତୁ ଆପଣ ଓଡ଼ିଶାର ସିନିୟର ସିଟିଜେନ୍ କାର୍ଡ଼ ଆପ୍ଲାଏ କରିବେ, ତ ନିଶ୍ଚୟ ଆପଣ ଓଡ଼ିଶାର ପରମାନେଣ୍ଟ ରେସିଡେନ୍ସ ଥିବା ଦରକାର, ମାନେ ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ନେକ୍ସଟ ଆପଣଙ୍କର applicant age must be at least 60 year। Minimum ଆପଣଙ୍କୁ 60 ବର୍ଷ ହେଇଥିବା ଦରକାର, ତ ଉର୍ଦ୍ଧ୍ୱ ହେଲେ ତ ଚଳିବ। Income certificate will be required to benefit. ଏଇଟା କିଛି ଆବଶ୍ୟକତା ନାହିଁ। ଆପଣମାନଙ୍କର ଏଜ୍ ପ୍ରୁଫ୍ ଦରକାର। ଆପଣମାନଙ୍କର ସପୋର୍ଟିଭ୍ ଡକୁମେଣ୍ଟରେ ଆପଣ ଆଧାର କାର୍ଡ଼ ଦେଇପାରିବେ। ଆପଣଙ୍କର ଆଧାର କାର୍ଡ଼ ଆପଣମାନଙ୍କର କରେକ୍ଟ ଥିବା ଦରକାର, ଯେମିତି ସେଇଠୁ ଆପଣଙ୍କର ଏଜ୍ ପୁରା ଠିକ୍ଠାକ୍ ଥିବା ଦରକାର। ଆଧାର କାର୍ଡ଼ ହିସାବରେ ଆପଣମାନଙ୍କୁ 60 ବର୍ଷ ହେଇଯାଉଥିବା ନିଶ୍ଚୟ ଦରକାର। ଏବେ ଆମେ ଜାଣିବା କେଉଁ କେଉଁ ଡକୁମେଣ୍ଟସ୍ ଆପଣମାନଙ୍କୁ ଦରକାର, କେଉଁ କେଉଁ ଡକୁମେଣ୍ଟସ୍ ଥିଲେ ଆପଣ ଆପ୍ଲାଏ କରିବେ। ଭିଡ଼ିଓରେ ଆଗକୁ ମୁଁ ଆପ୍ଲାଏର ପ୍ରୋସେସ୍ ବି ଆପଣମାନଙ୍କୁ ବତେଇବି। କେଉଁଠି ଆପଣ ଆପ୍ଲାଏ କରିବେ, ଘରେ କେମିତି ଆପ୍ଲାଏ କରିବେ, ତା'ର କମ୍ପ୍ଲିଟ୍ ଡିଟେଲ୍ସ ଭିଡ଼ିଓରେ ମୁଁ ଆଗକୁ ଦେବି। ତ ଭିଡ଼ିଓଟିକୁ ମୋ ସହିତ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, required document for senior citizen card registration, Odisha। ଆପଣମାନଙ୍କର ଆଧାର କାର୍ଡ଼ ଦରକାର। ନେକ୍ସଟ ଆପଣଙ୍କର ରେସନ କାର୍ଡ଼ ଦରକାର, ମୋବାଇଲ ନମ୍ବର ଦରକାର, ଏଜ୍ ପ୍ରୁଫ୍ ଦରକାର, ଆପଣମାନଙ୍କର ଡୋମିସିଲ୍ ସାର୍ଟିଫିକେଟ୍। ଡୋମିସିଲ୍ ସାର୍ଟିଫିକେଟ୍ ବହୁତ ଜଣ ବୁଝିପାରନ୍ତିନି, ସେଇଟା ହେଉଛି ଆପଣମାନଙ୍କର resident certificate. Permanent resident certificate ଆପଣମାନଙ୍କର ନିହାତି ଭାବରେ ଦରକାର। ତ ଆଧାର କାର୍ଡ଼ ଆପଣମାନଙ୍କ ସମସ୍ତଙ୍କ ପାଖରେ ନିଶ୍ଚୟ ଭାବରେ ଥିବ। ଆପଣମାନଙ୍କ ପାଖରେ ରେସନ କାର୍ଡ଼ ତ ଆପଣ ସମସ୍ତେ ପାଖରେ ଥିବ। ମୋବାଇଲ ନମ୍ବର ଆପଣମାନଙ୍କର ନିଶ୍ଚୟ ଥିବ। ଏଜ୍ ପ୍ରୁଫ୍ ବି ଆପଣମାନଙ୍କ ପାଖରେ ଥିବ। ତ ଆଉ ଡେରି କାହିଁକି? ଏବେ ଆମେ ନିଶ୍ଚୟ ଭାବରେ ଆପ୍ଲାଏ କରିବା ଆପଣମାନଙ୍କର senior citizen card. Domicile certificate ଆପଣମାନେ ଭଲସେ ସମସ୍ତେ ଶୁଣି ନିଅନ୍ତୁ। ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ର ଅଦର ନାଁ ହେଉଛି ଆପଣମାନଙ୍କର ଡୋମିସିଲ୍ ସାର୍ଟିଫିକେଟ୍। ମାନେ ଆପଣ ପାର୍ମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର କି ଆପଣ ଓଡ଼ିଶାର ସ୍ଥାୟୀ ବାସିନ୍ଦା ବୋଲି। ଚାଲନ୍ତୁ ଆଗକୁ ଦେଖିବା କ'ଣ ଆଉ କିଛି ଡିଟେଲ୍ସ ଆପଣମାନଙ୍କର ଦରକାର। ଯେମିତି ମୁଁ କହିଲି, ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କର ଦରକାର। ଫଟୋ ଆପଣଙ୍କର ଆପ୍ଲାଏ ବେଳେ ଆବେଦନ ଫର୍ମର ଉପରେ ଆପଣମାନଙ୍କର ଲାଗିବ। ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କର ନିଶ୍ଚୟ ଗୋଟେ ଦରକାର। ଦେଖନ୍ତୁ ଆଉ କ'ଣ ନା ବ୍ୟାଙ୍କ ପାସବୁକ୍ ଆପଣମାନଙ୍କର ଦରକାର। ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। ନିଶ୍ଚୟ ଭାବରେ ଆପଣମାନେ ଦେବେ। ଏସବୁ ଜିନିଷ ଦେବା ପରେ ଆପଣମାନଙ୍କର ଏବେ ଆସିଗଲା କ'ଣ ଦେଖନ୍ତୁ ନା senior citizen card Odisha apply online। ଏବେ ଆମେ ଅନଲାଇନ୍ରେ ଆପ୍ଲାଏ କରିବା ସିନିୟର ସିଟିଜେନ୍ କାର୍ଡ଼। ଯଦି ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ ଆସେ, ତ ମୁଁ ଯେମିତି ବତେଇବି, ଆପଣ ମୋ ସହିତ ଭିଡ଼ିଓରେ ଆଗକୁ ସେମିତି ଆପ୍ଲାଏ କରି କରି ଯିବେ। ଶେଷରେ ଆପଣମାନଙ୍କର ଆପ୍ଲାଏ ହେଇଯିବ ସିନିୟର ସିଟିଜେନ୍ କାର୍ଡ଼। ଯଦି ଆପଣଙ୍କୁ ଆପ୍ଲାଏ ଆସେନି ବା ଅନଲାଇନ୍ ଉପରେ ଆପଣଙ୍କର ସେତେ କିଛି ଜ୍ଞାନ ନାହିଁ, ତ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଆଉ କୁହନ୍ତୁ କି ମୋତେ ସିନିୟର ସିଟିଜେନ୍ କାର୍ଡ଼ର ଆପ୍ଲାଏ କରିବାର ଅଛି। ଏଇସବୁ ଡକୁମେଣ୍ଟ ଯାହା ମୁଁ ଆପଣମାନଙ୍କୁ କହିଲି, ସେସବୁ ଆପଣ ପ୍ରଥମେ ଯୋଗାଡ଼ କରିନିଅନ୍ତୁ। ଏଇସବୁ ଡକୁମେଣ୍ଟ ନେଇକି ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ବି ଆରାମସେ ସିନିୟର ସିଟିଜେନ୍ କାର୍ଡ଼ ଆପ୍ଲାଏ କରିପାରିବେ। ସବୁ ରାଜ୍ୟରେ ଆପ୍ଲାଏ ପାଇଁ ଅଲଗା ଅଲଗା ଆପଣମାନଙ୍କର ପୋର୍ଟାଲ୍ ଅଛି। ନିଜ ନିଜ ପୋର୍ଟାଲରେ ସମସ୍ତ ରାଜ୍ୟବାସୀ ଆପ୍ଲାଏ କରୁଛନ୍ତି। ତ ଓଡ଼ିଶା ପାଇଁ ଆପଣମାନଙ୍କର ପୋର୍ଟାଲ୍ ଅଛି, ଓଡ଼ିଶା ୱାନ୍ ପୋର୍ଟାଲ୍ ଅଛି ଆପଣମାନଙ୍କର। ଏଇ ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିପାରିବେ। ଆରାମସେ ଭିଜିଟ୍ କରିକି ନିଜେ ବି ଆପ୍ଲାଏ କରିପାରିବେ। ପ୍ରଥମେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କ ଫୋନ୍କୁ ଏକ OTP ଆସିବ। OTP ମାଧ୍ୟମରେ ହିଁ ଆପଣମାନେ ନିଜର ରେଜିଷ୍ଟ୍ରେସନ୍କୁ କମ୍ପ୍ଲିଟ୍ କରିପାରିବେ। ତ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପାଖରେ ନିଶ୍ଚୟ ଫୋନ୍ ଧରିକି ବସନ୍ତୁ। ମୁଁ ଯେମିତି କହିବି ସେମିତି କରିବେ, ରେଜିଷ୍ଟ୍ରେସନ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ। ଆଫ୍ଟର ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ପରେ ଆପଣ ପୋର୍ଟାଲରେ ଯାଇକି ନିଜର ସିନିୟର ସିଟିଜେନ୍ କାର୍ଡ଼କୁ ଆପ୍ଲାଏ ଆରାମସେ କରିପାରିବେ। ତ ଆଜିର ଭିଡ଼ିଓ ବହୁତ ହି ଲେନ୍ଦି ହେଇଗଲାଣି। ଯଦି ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ ଜାଣିବାର ଅଛି, ତ କମେଣ୍ଟ ସେକ୍ସନରେ ଆସିକି ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଏଇ ଭିଡ଼ିଓର ପାର୍ଟ 2ରେ ଆପଣମାନଙ୍କୁ କମ୍ପ୍ଲିଟ୍ ଆପ୍ଲାଏ ପ୍ରୋସେସ୍ ନେଇକି ଆସିବି। ମୁଁ ନିଜେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ଆପଣ ବି ସେଇ ହିସାବରେ ଆପ୍ଲାଏ କରିବେ, ତ ସକ୍ସେସ୍ ଆପଣ ନିଶ୍ଚୟ ପାଇବେ। ସିନିୟର ସିଟିଜେନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ନିଶ୍ଚୟ ଆପ୍ଲାଏ କରନ୍ତୁ। ଭରପୁର ଆପଣ ଏ କାର୍ଡ଼ର ଫାଇଦା ଉଠାଇ ପାରିବେ। ମାଗଣାରେ ବହୁତ କିଛି ଜିନିଷ ସରକାର ଆପଣମାନଙ୍କୁ ଦେଉଛନ୍ତି ଆଉ ଆପଣମାନେ ବି ପାଇପାରିବେ। ଏହା ଥିଲା ଆଜିର ଇନଫର୍ମେସନ୍। ଭିଡ଼ିଓ ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ଟିଏ ନିଶ୍ଚୟ କରିବେ। ଆପଣମାନେ ସେୟାର ମଧ୍ୟ କରିବେ, ଯାହାଫଳରେ କି ସମସ୍ତ ସିନିୟର ସିଟିଜେନ୍ ମାନେ ଏଇ କାର୍ଡ଼ ଆପ୍ଲାଏ ନିଶ୍ଚୟ ଭାବରେ କରିପାରିବେ। Thanks for watching. Part 2 ଯଦି ଦରକାର, ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପ୍ଲାଏର ଆଉ ଗୋଟେ ଅଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି।